ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ପଣା ରେସିପି ସେୟାର କରିବି। ଆପଣମାନେ ଏହି ପଣାକୁ ବନେଇକି ଭୋଗ ଲଗାଇ ପାରିବେ ପଣା ସଂକ୍ରାନ୍ତି ଦିନ, ଆଉ ଖରାଦିନେ ଯେକୌଣସି ସମୟରେ ବି ବନେଇକି ପିଇପାରିବେ। ବହୁତ ହେଲ୍ଦି ରହିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପଣା ବନେଇବା ପାଇଁ ମୁଁ ଏଠି ନେଇଛି ଡାଳିମ୍ବ, ସେଓ, ଅଙ୍ଗୁର, ଗୁଡ଼, ବାଜା ଆମ୍ବ, କାଜୁ କିସମିସ୍ ଆଉ କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ କୋରିକି ନେଇଛି। ନଡ଼ିଆ ଆଉ ପାଚିଲା କଦଳୀ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କ୍ୱାଣ୍ଟିଟି ଆପଣମାନଙ୍କ ହିସାବରେ ରଖିପାରିବେ। ବୁଟ ଛତୁଆ ନେଇଛି। ବୁଟକୁ ଭାଜିକି ଗୁଣ୍ଡ କରି ନେଇଛି। ଦହି ଆଉ ଛେନା, କ୍ଷୀର, ଅଦା, ଗୁଜୁରାତି, ଗୋଲମରିଚ ନେଇଛି। ତାକୁ କୁଟିକି ଦେବା, ପଣାରେ ଭଲ ସ୍ୱାଦ ଆସିବ। ଏବେ ଗୋଟେ ବଡ଼ ପାତ୍ର ନେଇଯିବା, ଯେଉଁଥିରେ ପଣା ବନେଇବା। ସେଥିରେ କଦଳୀକୁ ଛଡ଼େଇକି ରଖିବା। କଦଳୀକୁ ଛୋଟ ଛୋଟ ପିସ୍ କରିନେବା। ହେଇଗଲା। ଏବେ ସେଥିରେ ଛତୁଆ ଦେଇଦେବା, ବୁଟ ଛତୁଆ। କ୍ଷୀର ଦେଇଦେବା। ଆଉ ଛେନା, ଦହି ଆଉ ଯାହା କାଟି ରଖିଛେ ଡ୍ରାଏ ନଟ୍ସ, ଫ୍ରୁଟ୍ସ ସବୁ ଏଠି ଦେଇଦେବା। ଗୁଡ଼ ସବୁକୁ ଦେଇଦେବା। କ୍ୱାଣ୍ଟିଟି ଆପଣମାନଙ୍କ ହିସାବରେ ଆପଣ ରଖିପାରିବେ। ଟେଷ୍ଟ ବି ଆପଣମାନଙ୍କ ହିସାବରେ ରଖିପାରିବେ, କମ୍ ବେଶୀ କରିପାରିବେ। ଆଉ ମୁଁ ଏବେ ଯେତିକି ନେଇଛି, 1.5 କପ୍ ପାଖାପାଖି ନେଇଛି ବୁଟ ଛତୁଆ। ତା ସାଙ୍ଗରେ ମୁଁ ନେଇଛି 2 କପ୍ ନେଇଛି କ୍ଷୀର, 1 କପ୍ ଛେନା, 1 କପ୍ ଦହି, ପାଣି ନେଇଛି 3ରୁ 4 କପ୍। ଆପଣମାନେ ଆପଣମାନଙ୍କ ହିସାବରେ ଗାଢ଼ା ୟା ପତଳା କରିପାରିବେ ଆଉ ଫ୍ରୁଟ୍ସ ବି ଯାହା ଆପଣଙ୍କ ଚଏସ୍ରେ ଦେଇପାରିବେ। ଏତିକି ହିଁ ପତଳା ରଖିବା। ମିଠା କମ୍ ବେଶୀ ବି ଆପଣମାନେ ଆପଣମାନଙ୍କ ହିସାବରେ କରିପାରିବେ। ତାକୁ ଭଲ ଭାବରେ ମିଶାଇ ଦେବା। ହେଇଗଲା। ଏବେ ଏଥିରେ କୁଟି ରଖିଥିବା ଗୋଲମରିଚ, ଅଦା ଆଉ ଗୁଜୁରାତିକି ଦେଇଦେବା, ମିଶାଇଦେବା ଭଲ ଭାବରେ। ଏବେ ଆମର ପଣା ରେଡ଼ି ହେଇଗଲା। ଆପଣମାନେ ଏମିତି ବନାନ୍ତୁ ଆଉ ବହୁତ ହେଲ୍ଦି ବି ରହିବ। ଆକୁ ଗୋଟେ ଗ୍ଲାସ୍ ପିଇଦେଲେ ଆପଣମାନଙ୍କୁ ପୁରା 4-5 ଘଣ୍ଟା ଆଉ ଭୋକ ବି ଲାଗିବନି। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।